ଆସନ୍ତୁ ଜାଣିବା ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ସମୟ ଆସିଲେ ଆମେ ବି ବଦଲା ନେବୁ, ଏମିତି କହିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, କ'ଣ କହିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଶ୍ୱଯୁଦ୍ଧ ଆଡ଼କୁ ବିଶ୍ୱ। ଇସ୍ରାଏଲର ମନ୍ତ୍ରୀ ବେନି ଗାଣ୍ଟଜ ରବିବାର ଶପଥ ନେଇଛନ୍ତି ଯେ ସମୟ ଆସିଲେ ଇରାନ କରିଥିବା କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ଜବାବ ଦେବେ। ଇରାନ ଆକ୍ରମଣ ଉପରେ ଦେଶର ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା ପାଇଁ ଇସ୍ରାଏଲ ଯୁଦ୍ଧ କ୍ୟାବିନେଟ୍ ଡକାଯିବା ପୂର୍ବରୁ, ଆମେ ଏକ ଆଞ୍ଚଳିକ ମିଳିତ ମଞ୍ଚ ଗଠନ କରିବୁ ଏବଂ ସମୟ ଅନୁସାରେ ଇରାନକୁ ଏହାର କଡ଼ା ଜବାବ ଦିଆଯିବ ବୋଲି ଗାଣ୍ଟ କହିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ହୋସେନ ଅମିର ଅବଦୋଲାହାନ ରବିବାର କହିଛନ୍ତି ଯେ ତେହରାନ ଆମେରିକାକୁ ସୂଚନା ଦେଇଛି ଯେ ଇସ୍ରାଏଲ ଉପରେ ଏହାର ଆକ୍ରମଣ ସୀମିତ ଏବଂ ଆତ୍ମରକ୍ଷା ପାଇଁ ହେବ। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଇରାନର ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଆକ୍ରମଣକୁ ନିନ୍ଦା କରିବା ସହ ଡି-ଏସ୍କେଲେସନ୍ ଆହ୍ୱାନ କରିବାର କିଛି ଘଣ୍ଟା ପରେ ତାଙ୍କର ଏହି ମନ୍ତବ୍ୟ ଆସିଛି। ଇରାନ ଇସ୍ରାଏଲରେ 300ରୁ ଅଧିକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବାର କିଛି ଦିନ ପରେ ୱିଦ ରାଷ୍ଟ୍ରକୁ ସିରିଆରେ ଥିବା ଦୂତାବାସ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ଚେତାବନୀ ଦେଇଥିଲା। ତେବେ ଇସ୍ରାଏଲ ଦାବି କରିଛି ଯେ ଇରାନ ଦ୍ୱାରା ଛଡ଼ାଯାଇଥିବା 99ଟି କ୍ଷେପଣାସ୍ତ୍ରକୁ ଅଟକାଇ ଦେଇଛନ୍ତି, ଯାହାଦ୍ୱାରା କେବଳ ଏୟାର ବେସ୍ରେ ସାମାନ୍ୟ କ୍ଷତି ଘଟିଛି। ଆମେରିକାର ନେତୃତ୍ୱରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଇରାନର ଆସକ୍ତାକୁ କଡ଼ା ସମାଲୋଚନା କରିଛନ୍ତି। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।